ଥରେ ଗୋଟେ ଅଫିସରେ ଅଫିସ ଷ୍ଟାଫ୍ ମାନେ ବସିକି କାହା ବାପା କ'ଣ କରନ୍ତି ସବୁ ପଚରା ଉଚରା ହେଉଥିଲେ। ତ ସମସ୍ତେ କହିଲେ କାହା ବାପା କ'ଣ କରନ୍ତି। କିଏ କହିଲା ମୋ ବାପା ବ୍ୟାଙ୍କ ମ୍ୟାନେଜର, ତ କିଏ କହିଲା ମୋ ବାପା IAS OS, ତ କିଏ କହିଲା ମୋ ବାପା ଙ୍କର ବଡ଼ ଫ୍ୟାକ୍ଟ୍ରି ଅଛି, ତ କିଏ କହିଲା ମୋ ବାପାଙ୍କର ବଡ଼ ବିଜନେସମ୍ୟାନ୍, ତ ଆଉ କିଏ କହିଲା ମୋ ବାପା ବଡ଼ କମ୍ପାନୀରେ ଅଛନ୍ତି। ତ ଯିଏ ଯେଉଁ ପୋଷ୍ଟରେ ତାଙ୍କ ବାପାମାନେ ଅଛନ୍ତି ସବୁ କହିଲେ। ତ ଗୋଟିଏ ଷ୍ଟାଫ୍ ଯିଏକି ଚୁପଚାପ ବସିଥିଲା, ସେ କିଛି କହିଲାନି। ଏଇଥିପାଇଁ କହିଲାନି ଯେ ତା ବାପା ଜଣେ ଫାର୍ମର ଥିଲେ। କାଳେ କହିଦେଲେ ତାର ସମସ୍ତେ ମଜାକ ଉଡ଼େଇବେ ଆଉ ତାକୁ ବି ଖରାପ ଲାଗିବ। ମୋର ଗୋଟେ କ୍ୱେଶ୍ଚନ୍, କାହିଁକି ତୁମକୁ ଖରାପ ଲାଗିବ? ଏଇଥିପାଇଁ ଯେ ତୁମ ବାପା ଜଣେ ଫାର୍ମର। ପ୍ରଥମତଃ ତୁମେ ସେ ଫାର୍ମର ପଇସାରେ ହିଁ ବଡ଼ ହେଲ। ଆଉ ଫାର୍ମର ଯିଏକି ଗୋଟେ ମାମୁଲି ମଣିଷ ନୁହେଁ, ସିଏ ହେଉଛି ଦେଶର ପ୍ରକୃତ ହିରୋ, ଯାହାକୁ ଅନ୍ନଦାତା ବୋଲି କୁହନ୍ତି, ଆଉ ଯାହା ପାଇଁ ସାରା ଦେଶ ମୁଠେ ଖାଇବାକୁ ପାଉଛି। ଖାଲି ସେ ଅଫିସ ଷ୍ଟାଫ୍ ଜଣକ କାହିଁକି, ଏମିତି ବହୁତ ପିଲା ଅଛନ୍ତି ଯାହାକୁ ତାଙ୍କ ବାପା ଫାର୍ମର ବୋଲି କହିବା ପାଇଁ ଖରାପ ଲାଗେ। ଆରେ ଗର୍ବର ସହ କୁହ ଯେ ତୁମେ ଗୋଟେ ଫାର୍ମରର ପୁଅ ବା ଫାର୍ମରର ଝିଅ, ଯାହାକୁ ଅନ୍ନଦାତା ବୋଲି